ଆଜି ବନେଇବା ଆମେ ଘାଣ୍ଟ। ସବୁ ପରିବାର ମିକ୍ସ କରିକି ଗୋଟେ ବନେଇବା। ଦେଖନ୍ତୁ, ଏପାଇଁ ଏଇସବୁ ପରିବା, କିଛି ପରିବା ଭିତରୁ ଛଣା ହେବ, ଯେମିତି କୋବି, ପୋଟଳ, ଆମର ଗାଜର, ବିନ୍ସ, ଛୁଇଁ, ଏସବୁ ବହୁତ। ଏଇସବୁ ପରିବା ମୁଁ ପ୍ରଥମେ ଛାଣି ଦେଇଛି। ବାଇଗଣ, କଦଳୀ ମଧ୍ୟ ଛଣା ହେବ ୟା ଭିତରେ। ମସଲା ପାଇଁ ମୁଁ ଅଦା, ରସୁଣ, ପିଆଜ ସବୁ ନେଇଛି। ମସଲା ସାଧାରଣ ମସଲା ଆମର ସବୁ ପଡ଼ିବ। ବାକି ଆମର କାଜୁ କିଛି ଏଡ଼୍ ହେବ କିଛି। ମୁଁ ଅଳ୍ପ ତେଲରେ ପ୍ରଥମେ ସବୁ ଗୁଡ଼ାକୁ ଭାଜି ଦେଉଛି, ହାଲକା ଫ୍ରାଏ କରିଦେବି ଯେ ଯାହା ପାଇଁକି ଆମର କଷିଲା ବେଳେ ବେଶୀ ତେଲ ଆବଶ୍ୟକ ହେବନି। କଞ୍ଚା ବାସ୍ନା ହେବା ପାଇଁ ତେଲ ବେଶୀ ଏଡ଼୍ କରନ୍ତି, ଏଠି ବେଶୀ ଏଡ଼୍ ହେବନି। ସେଥିପାଇଁ ମୁଁ ହାଲକା ଭାଜି ଦେଇଛି। ୟା ଭିତରେ କିଛି ଗଜା ମୁଗ, ବୁଟ, ବାଦାମ କିଛି ଛାଣିଛି, ନଡ଼ିଆ ଏସବୁ ନେଇଛି। ପ୍ରଥମେ ଆମେ ତେଲକୁ ଟିକେ, ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲର ଘାଣ୍ଟଟା ବହୁତ ଟେଷ୍ଟି ହେଇଥାଏ। ଏସବୁ ଗୋଟା ମସଲା, ପଞ୍ଚଫୁଟଣ, ଜିରା, ସୋରିଷ, ଗୋଟା ମସଲା, ଡାଲଚିନି, ଇଲାଇଚି, ଷ୍ଟାର, ଶୁଖିଲା ଲଙ୍କା, ତେଜପତ୍ର, ଆକୁ ସବୁ ନେବା ଗୋଟା ମସଲା ହିସାବରେ। ତ ପକାଇଦେବା, ଫୁଟିଯିବ, ଭଲସେ ଫୁଟିଯିବ, ତାର ଫ୍ଲେଭର ବଢ଼ିଆ ଆସିବ। ଦେଖନ୍ତୁ, ଏଇଭଳିଆ ଫୁଟିଗଲା। ମୁଁ ଏଇଠି ପିଆଜ ହାଫ୍ ଫ୍ରାଏ କରିବି, ହାଫ୍ ରଖିବି। ମୁଁ ମସଲା ହେଇ ଆସିଲା ପରେ ପକାଇବି, ଯେଉଁଟା ପାଇଁକି ତା'ର ଫ୍ଲେଭର ବଢ଼ିଆ ଆସିବ। ଘାଣ୍ଟର ଫ୍ଲେଭର ବହୁତ ବଢ଼ିଆ ଆସିବ। ମୁଁ ଏଇ ସେଇ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋକୁ ମୁଁ ଅଲଗା ଗ୍ରାଇଣ୍ଡ କରିଛି। ଏସବୁ ଗୁଣ୍ଡ ମସଲା ବିଶେଷ ନାହିଁ ଏଠି। ମୁଁ କିଛି ଚିକେନ୍ ପାଉଡ଼ର ନେଇଛି ଆଉ ଗରମ ମସଲା, ଯେଉଁଟାକି ହୋମମେଡ଼୍ ମସଲା ମୋର, ତାକୁ ମୁଁ ନେବି। ପିଆଜ ଆମର ଏବେ ହେଇଗଲାଣି, ବେଶୀ ଫ୍ରାଏ କରିବାନି। କଲର୍ ପାଇଁ କିଛି କାଶ୍ମୀର ଚିଲି ପକେଇଲି। କାଶ୍ମୀର ଚିଲିଟା କଲର୍ ଟିକେ ଭଲ ଆସିବ। ଏବେ ମସଲା ଯେଉଁ ଅଦା, ରସୁଣ, ସବୁ ଜିରା, ପିଆଜ ମୁଁ ଅଳ୍ପ ଗ୍ରାଇଣ୍ଡ କରିଛି। ଆକୁ ସବୁ ଦେଖିବା। ମସଲା ଯେତେବେଳେ ତେଲ ଉପରକୁ ଉଠିଲାଣି, ଦେଖନ୍ତୁ, ଆମେ ଜାଣିବା ପାଖାପାଖି ହେଇଗଲାଣି ମସଲା। ଏଥର ଆମେ ଗୁଣ୍ଡ ମସଲାକୁ ଏଡ଼୍ କରିଦେବା। ଯେଉଁ ଛଣା ହେଇଛି କିଛି ମିକ୍ସ, ମାନେ ଭେଜିଟେବୁଲ୍ କିଛି ଛଣା ହେଇଛି ଆମର, ତାକୁ ଆମେ କ'ଣ ସିଝା ପରେ, ସିଝା ଭିତରେ ଆମେ ସିଝେଇଛି ବୋଇତାଳୁ, ଅମୃତଭଣ୍ଡା, ଆଳୁ, ଏତିକି ହିଁ ସିଝା ହେଇଛି। ବାକି ସବୁ ଫ୍ରାଏ ହେଇଛି। ଟେଷ୍ଟ ପାଇଁ କିଛି ଅଳ୍ପ ଚିନି ଏଡ଼୍ କଲି ମୁଁ। ମସଲା ହେଇଗଲା ପରେ ଆମେ ଟମାଟୋକୁ ଯେଉଁ ଗ୍ରାଇଣ୍ଡ କରିଥିବା, ତାକୁ ମିକ୍ସ କରିବା। ଯେଉଁ ଅଧା ମୁଁ ରଖିଥିଲି ପିଆଜ, ଏଇ ମସଲାରେ ଏଡ଼୍ କଲି, ତା'ର ଫ୍ଲେଭରଟା ଭଲ ଆସିବ ସିଝା ପରିବା ସହିତ। ଯେହେତୁ କଡ଼େଇରେ ମୋର ଜାଗା ହେବନି, ସେଥିପାଇଁ ମୁଁ ଏଇ ମସଲାକୁ ଆଉ ଫ୍ରାଏ କରିକି ପରିବା ସହିତ ପକାଇକି ମୁଁ ଅଳ୍ପ ସମୟ ପାଇଁ ଫୁଟେଇ ଦେବି। ମିକ୍ସ ହେଇଯିବ ଭେଜିଟେବୁଲ୍ ସହିତ ମସଲାଟା। ଦେଖନ୍ତୁ, ଏଇଭଳି ଭାବରେ। ୟା ଭିତରେ ବାଦାମ, ସୋୟାବିନ୍ ନିହାତି ପକାଇବେ, ଟେଷ୍ଟ ଭଲ ଲାଗିବ। ଆଉ ନଡ଼ିଆ ବି, ଆଉ ବୁଟ, ସୋଲା, ମଟର, ଏସବୁ। ଦେଖନ୍ତୁ, ଆଉ ବହୁତ ଟେଷ୍ଟ ଲାଗିବ ଏ ଘାଣ୍ଟ। Friends, please like, share and subscribe.